नमस्कार मु आलोक आम एबी प्लस गोट फार्म को स्वागत जनावि एवं आम चाषी भाई को स्वागत जनावि एवं आमरी गोटे फार्म कटक जिला नरसिंहपुर ब्लॉक कांजियापदा ग्राम रे आमे आसी पहुँचू एवं से कुकुड़ा फार्म मालिक साथी आमे जाई कथबार्ता बा केमिति कि भली भाव में आमर फार्म टी होईची एवं कुकुड़ा केते रेंज रो रखिछंती से बाबद आमे आलोचना करिवा। चलंतु मालिक पाखु जीवा। सर नमस्कार। नमस्कार सर फार्म टी कौ जगार होई अछि एवं आपण परिचय टी एवं जगार ना टी आपण टी कहंती। जगह होची तेलीबंधा पोखरी फेरठे आज्ञा लिंबगछ ठे आज्ञा आ घर होची कांजियापदा आज्ञा फार्मटा करिलो 2 वर्ष हबो आज्ञा आज्ञा फार्मटा करछि किछि तो सरकार रो सहायता हम पाइनो आज बोल सरकार एवं सहायता कोन मिले नाही मिलेनी किछि एटा आपण को निज पैसा रे निज पैसा हम परठू लोन करि करछि। आपण बैंक रे गोटे अप्लाई करना अप्लाई कलुनो दिथर से कहउछन कुकुडा लोन आसेनी कुकुडा लोन आसेले दियाबा आसेनी आसेनी कहउछन आज्ञा तो आपण बैंक मैनेजर साथे जोगाजोग करंतु आपण को जगहटा कोन आपण निज पट्टा ना रे निज पट्टा ना जगह तो पट्टा देले आराम से किछि असुविधा नै होनी आ से काई कहन देले पट्टा दियो बोले पट्टा में दियो ब्लॉक माध्यम रे जाइतलो आज्ञा ओके बैंक को जाइतलो कानपुर बैंक को आज्ञा आठी हम जाई कथारदा करतलो आज्ञा से उठे के भी नै छै आज्ञा सब पैसा जाने कहूची आ से करि पानी बोल पड़ा ये तो आमे एते फार्म विजिट कलुनी किंतु आपण फार्म टा भलो खोला जगह रे भी अछि खोला जगह रे अछि भलो सेंटर जाय माने आपण को एरिया रो बाहर रहि छी किछि असुविधा नै। आपण एटा केते जगह रे कोन करछथि घर एटा हमर होची केते फुट रे केते फुट 80 फुट लंबा आज्ञा 30 फुट चौड़ा आज्ञा। आपण रे जो कुकुडा सब रखि छथि एटा तथापि केते रेंज रे आपण रखि छथि एते केते कुकुडा हमर 1600 2000 टार्गेट रे 1610 आज्ञा। एटा कोन आपण को पर्सनल फार्म की कंपनी माध्यम रे नै नै मोर पर्सनल आपण एटा मार्केट रे बिक्री करी नै नै कंपनी दउची फार्म टा होची मोर कंपनी छुआ दउची चलो फार्म देखा मुझे केमती कौन अच्छा दिया दी भाग रही कुकुड़ा सेकर भाग एकर भाग रही खाद्य हेल्ले खाले माड़ गोड़ हेल्ले चोटा ये आमर ये कौन दाना दाना कौन इतने हाइट अच्छी कौन टेका हाइट बड़ संध्या बेलू खोला हे तौक आज्ञा। ये जो पानी सिस्टम टा केमती कौन पानी टांकी लगी पानी टांकी लगी वाटर पड़ी टांकी सप्लाई होगी कौन किसी मेडिसिन फेडिसिन एसिड दिया मटेरियल दिया पिला आपण पाखे केते कौन अच्छा पिला मो पाखे अच्छा गोटे बाहर पिला गोटे अच्छे घर लोक लगुच फैमिली लगे चलाऊ शीत दिन ये तो शीत दिन कभर करा कभर करा भितर टीन खाई कोयला दे दिया टीनटा कौटी देखिए हाँ से ठीक है ये आमर ये जो तले जो पड़ी कौन धान चषु यहाँ पड़े देखिए कुकुड़ा गरम आसवाई यहाँ पड़ी 4 दिन 2 दिन घंटा तल पर हमारा आज्ञा। यहाँ तथापि केते वर्षर फार्म यहाँ बर्तमान वर्ष करे 5 थर पहला जो आमर दाना अच्छी दाना कौन आम कंपानी सब कंपानी माने एक साथी जी कुकुड़ा दाना फिक्स दाना 2 दिन तार जीव लास्ट बेलू सी आमर कुकुड़ा गुड़ा भी तार पैसा सब काटल लास्ट बाकी सब हिसाब से आम पैसा लगा ये जो पानी सिस्टम बोरिंग कर
এই যে সিস্টেমটা ଆପଣ କରିଛନ୍ତି এই যে সিস্টেমটা এটা କ'ଣ ଡାଇରେକ୍ଟ ପାଣି ଦେହରେ ଫିଟିଂ ଅଛି এটা পানি টাঙ্কিରୁ ସପ୍ଲାଏ ଟାଙ୍କି ଦେହରେ ସପ୍ଲାଏ এটা କ'ଣ ଅଟୋମେଟିକ୍ ପାଣି ସିଷ୍ଟମ ନା ଆପଣ କମିଲେ ଟ୍ୟାପ୍ ମିଳିବେ ନାଇଁ କମିଲେ ସେଠୁ ଚାଲିବ ଏ ବର୍ତ୍ତମାନ ଚାଲିଛି ଯେତିକି ପିବ କପ ଲାଗିବ ଟାଙ୍କିକି ପାଣିରେ ମୁଡ଼ି ଲାଗି ପାଣି ଏଇ ଯୋଉ ଇଏ କୁକୁଡ଼ା ଆମର କେତେ ଦିନର କ'ଣ ଏରା ହେଲେଣି 26 ଦିନ ये केते मासरे केते दिन रे उठिबे 40 दिन आसिकी कंपनी ताल से 40-45 तथापि ये अबे केते वेट हे गले 40 दिन रे हमर केते कोन होबो 40 दिन रे 2 किलो 2.5 किलो भीतर होबो 2 किलो 2.5 किलो कल ठीक अछि एटा हमर कोन किलो हिसाब रे कोन कंपनी होछि एटा बरा दउजी हमको किलो के 8 टका किलो के 8 टका दउछि ଆପଣ କ'ଣ କିଛି ଫାଇଦା ହେଉଛି ନା ନାଇଁ କ'ଣ ଫାଇଦା ହେଉଛି ପରର ମୂଲ ଲାଗି ଅପେକ୍ଷା ମୂଲଟା ଆମର ରହୁଛି ଆଉ ନା ସେ ଠିକ୍ କଥା ଆପଣ ବି ଏଇଟା ଛୋଟରୁ ବି ବଢ଼ିପାରିବା ଆମେ ତା ବୋଲି ଆମେ ସଡନ୍ଲି ଆଉ ତ ବଢ଼ିପାରିବାନି ନା ଛୋଟରୁ ଆମେ ବେଳ ପାଇଲେ ଆମେ ପୁଣି ଆଗକୁ ଆମେ ବଢ଼େଇବା ଆଉ ଗୋଟେ ନେକ୍ସଟ ଟାଇମ୍ ନେକ୍ସଟ ଘର ଷ୍ଟାର୍ଟ ହେବ ଯେ ତଥାପି ସେଇ ପଟଟା କରିବା ଲାଗି ଚେଷ୍ଟା ଚାଲିଛି ଏଇଟା ଆପଣଙ୍କ କିଛି ମିଳନ୍ତା ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ସାଥିରେ ଏ ଭେଟ କରନ୍ତୁ ଆଲୋଚନା କରନ୍ତୁ ନିଶ୍ଚିନ୍ତ ମିଳିଯିବ ଥରୁ ଦୁଇଥର ଗଲେ ତ ମିଳିବ ନିଶ୍ଚିନ୍ତ ମିଳିବ ମୁଁ ଯାଇଥିଲି ଗଲା ଥର 3 ଥର ପଚାରିଛି ଯାଇଥିଲି କହିଲେ ନା ଆସିନି କାମ ତାକୁ କରୁଛି କାଲି ଜଣେ ଆସିଲା ବେଳକୁ ଲୋକଟେ କହିଲା ଗୋଡ଼ି ବନ୍ଧ ଟିକେ ଯାହା ସେ ବ୍ୟାଙ୍କକୁ ଯାହା ପଚାରିଲି ତମର ଫଟୋ ଉଠା ନେଇଯିବ ଫାର୍ମର ଫଟୋ ଅଛନ୍ତି ଫଟୋଟା ଉଠି ନେଇଯିବ ତାକୁ ମୋର ଏଠି ଛୁଆ ପଡ଼ିଛନ୍ତି କିଛି ଯାହା ମୁଁ ଘର କରିଛି ଖର୍ଚ୍ଚ କରିଛି ସେ ଖର୍ଚ୍ଚ ସୁଝିପାରୁ ହେଇଗଲା କି ନାହିଁ ଅଛି ତାପରେ ଆଉ ଗୋଟେ କଥା ଘରଟା ଆମର ଯୋଉ ଆପଣ ବନେଇଲେ କେତେ କ'ଣ ଖର୍ଚ୍ଚ ତଥାପି ଆସିଗଲା ମୋର ଏଥିରେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା କେତେ 20,000 ଖଣ୍ଡେ ଆମର ଲସ୍ ହେଇଗଲା ତାଳ କପଡ଼ା ଆଣିଲୁ ଖରା ପୁଣି ଚଢ଼େଇଥିଲୁ ପୁଣି ଓହ୍ଲେଇଲୁ ପାଇପ୍ ଆଣିବାରେ ଆପଣ ଡାଇରେକ୍ଟ ତ ପାଇପ୍ ପକେଇ ଦେଇଥିଲେ କିଛି ଅସୁବିଧା ନାହିଁ ହେଇଟା ଶସ୍ତା ଭାବିକି ତଥାପି ଏଇ ଯୋଉ କାଠଟା ଆମର ଫିଟିଂ ହେଇଛି ଏଇ କାଠଟା ଆମର କେତେ କ'ଣ ରେଟ୍ ଫୁଟ ଆସିଯାଉଛି ପଇସା କଥା ମୋ ସାଢ଼େ ନଅ ତାଳ ଗଛ କିଣିକି ଆଣିବୁ କଟେଇ ନେବେ ଚାଷିବାକୁ ପୁଣି ନେବେ ଆଜ୍ଞା ବହୁତ ପଇସା ଖର୍ଚ୍ଚ ହେଲା ଆଉ ଇଏ ଯୋଉ ଆମର ସବୁ ଯୋଉ କୁକୁଡ଼ା ଯୋଉ କମ୍ପାନୀ ସବୁ ମେଡ଼ିସିନ ଫେଡ଼ିସିନ ଏସବୁ ବି ଦେଉଛି କ'ଣ ମେଡ଼ିସିନ ଆମ ହାତରୁ ଆମେ ପଇସା ବର୍ତ୍ତମାନ ଖର୍ଚ୍ଚ କରୁଛୁ ଆଜ୍ଞା ଏ କ'ଣ ସବୁ ମେଡ଼ିସିନ ଆଜ୍ଞା ଅଛି କୁକୁଡ଼ାର ତଥାପି କ'ଣ ସବୁ ଭ୍ୟାକ୍ସିନ୍ ଅଛି ଓଷଧ ଦେଉଛି ବଟିକା ଦେଉଛି ତାପରେ କୁକୁଡ଼ା ବଢ଼ିଆ ଲାଗି ସେ ପ୍ୟାକେଟ୍ ଔଷଧ ଦେଉଛି ଏଇଠି ଦେଖନ୍ତୁ ଦେଖନ୍ତୁ ଏଇଠି କୁକୁଡ଼ାର ଏଇଟା ଏସିଡି ନୁହେଁ କି ସ୍ପ୍ରେ ହବ ଓ ଏଇଟା କୁକୁଡ଼ାର ଆମର ଯୋଉ ଇଏ ସ୍ପ୍ରେ ଯୋଉ ଲିକ୍ୱିଡ ସ୍ପ୍ରେ ଏଟାକୁ କହୁଛନ୍ତି ଏବଂ ଇଏ ହଉଛି ଏଇଟା ସ୍ପ୍ରେ ଆଉ ଏଇ ସବୁ ଜିନିଷ କୁକୁଡ଼ା ବଢ଼ିଆ ଲାଗେ ଯୋଉ ମେଡିସିନ ସବୁ ଅଛି ଆଉ ଆମର ତାର ଆଖିରେ ପଡିବ କିମ୍ବା ତା ଭ୍ୟାକ୍ସିନ ସବୁ ଆଖି ପଡି ସାରିଲାଣି 3 ଥର ପଡି ସାରିଲାଣି ଏଇଟା ଗୋଟେ ଝାଡ଼ା ପାଉଡର ଝାଡ଼ା କୁକୁଡ଼ା ହେଲେ ଏଇଟା ଦିଆହବ ଠିକ୍ ଅଛି ଆଜ୍ଞା ଆଉ ଆପଣ ତ ଦେଖିବାକୁ ପାଉଛି ଯେ କି ଆପଣଙ୍କର ଏଇ କୁକୁଡ଼ା ଏମିତି ମରିଯାଉଛି କ'ଣ କେମିତି କ'ଣ ଏମିତି ମରୁଛି କେଜାଣି କ'ଣ ଏମିତି କୋଉଥିରୁ ମରୁଛନ୍ତି ଆମେ କହିପାରିବୁ ଆଜ୍ଞା ଆମେ ଏରା କିଛି କହିପାରୁନୁ କାହିଁକି ଇଏ ଆମରି କମ୍ପାନୀ ବାଲା ଆପଣଙ୍କୁ କିଛି ସେ ଯାହା ବତଉଛନ୍ତି ଆମେ ସେଇଆ କରୁଛୁ ଆଜ୍ଞା ଆଜି ଗୋଡ଼ ପଣା ଦିଅ ତାପରେ ବେଲପତ୍ର ଇଏ ଗୋଲମରିଚ ମେଥି ତାକୁ ଦିଅ ଯେତେ ପ୍ରକାର କହୁଛନ୍ତି ଆମେ ସେତେ ପ୍ରକାର ଦେଉଛୁ ଆପଣ ଏଇ ଯୋଉ ଇଏ ତଥାପି କେତେ ଆପଣଙ୍କର ଏଇ ବ୍ୟାଚ୍ ପଡ଼ିବା ଭିତରେ କେତେ କ'ଣ ମଲେଣି ମରିଗଲେଣି 90ଟା ଭଳିଆ ମରିଗଲେଣି
ବହୁତ ଦୁଃଖିତ କଥା। ହଁ ପରା ଆମର ଶେଷ ବେଳକୁ ସବୁତକ 60 70 75 ଭିତରେ ମରନ୍ତି। ଆଜ୍ଞା ଏଥର କଟକ ମରିଛନ୍ତି ଆଉ ଆପଣ ନାଇଁ ମୁଁ କହିବା କଥା ଆପଣ କମ୍ପାନୀ ବାଲାଙ୍କ ଇଏ କହିଲେ ସେ ପ୍ରାୟ ଧର ଏଇ ଯୋଉ ଆପଣଙ୍କର ମଲେ 90 ପିସ୍ କୁକୁଡ଼ା ମଲେ ଆପଣ କମ୍ପାନୀ ମାଧ୍ୟମରୁ କିଛି ଏଟା ସିଏ ତାର ସହିବ ସିଏ ସହିବ। ଆମେ ଯୋଉ ପାଳନ କରୁଛୁ ମରିଗଲେ ଆମକୁ ଦୁଃଖ ଲାଗୁଛି ଆମେ ପାଇଥାନ୍ତୁ 2 ପଇସା ନା ଆଜ୍ଞା ଆମେ ପାଇପାରିଲୁନି। ତାହେଲେ କମ୍ପାନୀ ବାଲା ଏଟା ତାର ଦାନା ଫାନା ଇଏ ବଗେରା ବଗେରା ଯାହା ଅଛି ସେଟା ସବୁ କମ୍ପାନୀ ବାଲା ସହିବ। ଯଦି 90ରୁ ଆମରି ଅଧିକ 90ରୁ ଡବଲ ମରନ୍ତି ସେଟା କମ୍ପାନୀ ସହିବ କି ଆପଣ ସହିବେ କି ଉଭୟ ସହିବେ? ନାଇଁ ଥରେ ବର୍ଷା ହେଲା ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଆଜ୍ଞା ଏକ ଗାଳ 200 ଛୁଆ ମରିଗଲେ। ଆଜ୍ଞା ସେ ଆସିକି ଦେଖିଲେ ଆଜ୍ଞା ମୋତେ ପଚାରିଲେ ଯେ କ'ଣ ଏମିତି ହେଲା। ମୁଁ କହିଲି ଆଜ୍ଞା 12ଟା 1 ରାତି ବେଳକୁ ଏମିତି ପବନ ସବୁ ଆସିଲା ଆଜ୍ଞା ଯାହାଫଳରେ କିଛି ସମ୍ଭାଳି ହେଲାନି। ଆଜ୍ଞା ଗ୍ୟାସକୁ ଉଡ଼େଇକି ଛୁଆ ଗୁଡ଼ାକ ପାଣି ପଶିଗଲା ପାଣି ପଶିଗଲା ଘର ଭିତରେ ଆଉ ଆଜ୍ଞା ମାରିଗଲେ କ'ଣ 85ଟା ମରିଥିଲେ। ଏଠି କ'ଣ ବନ୍ୟା ଆସୁଛି କି ନାଇଁ ତ? ନାଇଁ ବନ୍ୟା ନାଇଁ ପଶିଗଲା ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଆଜ୍ଞା ଆଜ୍ଞା ପାଲ ବନ୍ଧା ହେଇଥିଲା ଆଜ୍ଞା ଏ ପାଲଟା ଫିଟି ପଡ଼ିଛି ଯୋଉ ପାଣିଟା ଓଳି ପାଣିଟା ଆଜ୍ଞା ଏ ଯୋଉ ଏମିତି ଗୋଲେଇ ହେଇଥିଲା ତ ଆଜ୍ଞା ଏଇ ଗୋଲେଇ ଭିତରେ କିନି ପଶିଗଲା। ତାପରେ ଆପଣଙ୍କୁ ଆଉ ଗୋଟେ କଥା ବି ମୁଁ ପଚାରିବାର ଅଛି ସାର୍ ଆପଣ ଯୋଉ କୁକୁଡ଼ା ରଖିଛନ୍ତି ଯେ କି ଆଗକୁ ଆଉ କିଛି କରିବେ କି ନାହିଁ ଏଇ କୁକୁଡ଼ା ଏତିକିରେ ରହିବେ? ନାଇଁ ଆଗକୁ କରିବାର ଲକ୍ଷ୍ୟ ଅଛି। ଏ ଧନ ହେଲା ମୂଳ ଆଜ୍ଞା ଧନଟା କିଛି ସରକାର ମିଳନ୍ତା ତାହେଲେ ଆମେ ଆଗେଇକି ଯାହା କରନ୍ତୁ ଚାଷ କରିପାରିବେ ହେଲେ ଆମକୁ ବହୁତ ଇଏ କହିଲେ ଜାଗାଟା ଟିକେ ଦେଖିପାରିବେ ଆପଣଙ୍କର କେଉଁ ଜାଗା ସବୁ ଅଛି ସାର୍ଙ୍କର ବି କୂଅ ଦେଖନ୍ତୁ ବୋରିଂ ହେଇକି କୂଅ ଆମର ଇଏ କରିଛନ୍ତି ଏଥିରେ ତଥାପି ସାର୍ ଆମରି କୂଅରେ କେତେ କ'ଣ ଖର୍ଚ୍ଚ ହେଇଗଲା? କୂଅରେ ଖର୍ଚ୍ଚ ହେଇଥିଲା 30,000। ଆଜ୍ଞା 30,000 ଟୋଟାଲ ମାନେ ନନ୍ଦ ଫନ୍ଦ ମିଶିକି ଏଇ ତଥାପି କେତେ ଫୁଟ ଅଛି କୂଅ? ଏଟା ହଉଛି 10 ଫୁଟିଆ 10 ଫୁଟିଆ ଗଭୀରତା ଅଛି 25 ଫୁଟ। ଆଜ୍ଞା ଆଉ ଏଇ ଯୋଉ ଟାଙ୍କି ଏଠି ଆମର କୂଅରୁ ମଟର ଫିଟିଂ ହେଇକି ଟାଙ୍କି ଏଠି ଫିଟିଂ ହେଇଛି। ଆଉ ଏଇ ଯୋଉ ଆମରି ମୁଁ ଦେଖୁଛି ଯେ କି ଆଜବେଷ୍ଟ ଉପରେ ସବୁ ଲାଗିଛି ସ୍ପ୍ରେ ଟାଇପ ଫ୍ୟାନ ସ୍ପ୍ରେ ଟାଇପ ଯୋଉ ପାଳ ନଡ଼ା ପଡ଼ିବ ଆଜ୍ଞା ଆଜ୍ଞା ପାଳ ନଡ଼ା ପଡ଼ିଲେ ସେ ଫ୍ୟାନ ବୁଲିବ ତାର ହେଟା ଓଦା ରହିବ। ଏଟା ଖରା ଦିନର? ହଁ ଖରା ଦିନ। ବଢ଼ିଆ ସିଷ୍ଟମ ହେଇଛି କିଛି ଅସୁବିଧା ନାହିଁ। ଆଉ ଆପଣ ଯୋଉ ଖରା ଦିନେ ଅଧିକ କୁକୁଡ଼ା ମରୁଛନ୍ତି ନା ଶୀତ ଦିନେ ମରୁଛନ୍ତି ନା ବର୍ଷା ଦିନେ ମରୁଛନ୍ତି? ଏଇଟା ହେଲେ କହିହେବନି ଛୁଆ କୋଉ ପ୍ରକାର କେତେବେଳେ ନେଉଛନ୍ତି ଧର ଏଥିରେ ବର୍ଷା ନାହିଁ କି କିଛି ନାହିଁ ଏଥର ମରିଗଲେ 90 ଖଣ୍ଡେ ମରିଗଲେ। ଏଇଟା ତ ଶୀତ ଦିନେ କମ ମରିବା କଥା। ଶୀତ ତ ହଁ ଶୀତ ତ ବିଶେଷ ନାହିଁ। ଆପଣ ତ ପାଲ ପକଉଥିବେ ସନ୍ଧ୍ୟା ହେଲା ମାନେ? ପାଲ ପକଉଛୁ ତାକୁ ରୋଗ ହେଲା କି କ'ଣ ହେଲା ସବୁ ମେଡିସିନ ଆମେ ଦିଆ ଚାଲିଛି କ'ଣ ହଉଛି। ଏଇ ଜାଗାଟା ଆପଣ ନିଜର ଏଇ ଜାଗାରେ କିନା ଆପଣ କରିବେ ନୁହେଁ କି? ଠିକ ଅଛି କିଛି ଅସୁବିଧା ନାହିଁ। ଆପଣ ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ିଲେ ବି ମାନେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଚାଷ ଚାଷୀ ଉନ୍ନତି ହେବ ଚାଷୀ ମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜ୍ଞା ଆଜ୍ଞା ଠିକ ଅଛି ଆଜ୍ଞା ସାର୍ ଆପଣ ଆମକୁ ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ ବହୁତ ଖୁସି ଲାଗିଲା। ଆଉ ଆପଣ ମୁଁ ଏଥରକ ରହିଲି ନମସ୍କାର। ଫାର୍ମ ତ ବୁଲି ଦେଖିଲେ ସେ ଫାର୍ମ ବିଷୟରେ ଯେ କି କେଉଁ ଭଳି ପ୍ରୋସେସରେ ଏବଂ କିଭଳି କେମିତି କେଉଁ ଟାଇମରେ କ'ଣ ମେଡ଼ିସିନ ଫେଡ଼ିସିନ ବାବଦରେ ଏସବୁ ଆମେ ଜାଣିଲେ। ତାପରେ ଆପଣ ଯଦି ଭିଡ଼ିଓଟିକୁ ଦେଖିଛନ୍ତି ଆପଣଙ୍କୁ ଯଦି ଭଲ ଲାଗିଥିବ ମୋତେ ବି ଭଲ ଲାଗିଛି ଏବଂ ମୁଁ ଏଥିରୁ କିଛି ଶିଖିଲି ଆପଣଙ୍କୁ ବି ଶିକ୍ଷା ମିଳିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣ ଭିଡ଼ିଓଟିକୁ ଆପଣ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ ଏବଂ ସବସ୍କ୍ରାଇବରଟାକୁ ଏବଂ ଘଣ୍ଟି ବଟନଟାକୁ ଦବେଇ ଦେବେ। ରହିଲି ନମସ୍କାର।